ଓଡ଼ିଶାରେ ପ୍ରାୟ 2 ଲକ୍ଷ ହେକ୍ଟରରୁ ଅଧିକ ଜମିରେ ଆମ୍ବ ଚାଷ କରାଯାଏ, ଯାହା ସମୁଦାୟ ଫଳ ଚାଷର 60 ଭାଗ ଜାଗା ଆବରଣ କରିଥାଏ। ବର୍ତ୍ତମାନ ଅଧିକ ଅମଳ ପାଇଁ ପାଖାପାଖି ଗଛ ଲଗାଇବା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ଏଥିପାଇଁ ଗଛରୁ ଗଛ ବ୍ୟବଧାନ 6 ମିଟର ଏବଂ ଧାଡ଼ିକୁ ଧାଡ଼ି 3 ମିଟର ହିସାବରେ 1 ହେକ୍ଟର ଜମିରେ ପ୍ରାୟ 1600 ଗଛ ଲାଗିପାରେ। ପାଖରେ ପାଖରେ ଗଛ ଲଗାଇଲେ ପ୍ରଥମେ ଗଛର ଆକୃତିକୁ ବିଶେଷ ଧ୍ୟାନ ଦେବା ଉଚିତ। ଗଛର ଆକାର କେତେ ବଡ଼ ଓ ଉଚ୍ଚତା କେତେ ହେବା ଦରକାର, ସେଥିପ୍ରତି ଯତ୍ନବାନ ହେବାକୁ ହୁଏ। କେବଳ 1 ହେକ୍ଟରରେ 4 ଟନ୍ ଅମଳ ହେଉଥିବା ଆମ୍ବ ଗଛକୁ ସଠିକ୍ ଆକାର ଦେବାକୁ ହେଲେ ଗଛକୁ ପ୍ରଥମରୁ ହିଁ ପରିଚାଳନା କରିବାକୁ ପଡ଼ିଥାଏ, ଯାହାଫଳରେ ଅମଳ ଦୁଇଗୁଣା ବଢ଼ିଥାଏ। ଗଛ ଲଗାଇବାର କିଛି ଦିନ ପରେ ଗଛ ଯେତେବେଳେ 70ରୁ 80 ସେଣ୍ଟିମିଟର ଉଚ୍ଚତାରେ ବଢ଼ିଥାଏ, ସେତେବେଳେ ଗଛର ଅଗ୍ରଭାଗକୁ ପୁରା କାଟି ଦିଆଯାଏ। 10ରୁ 15 ଦିନ ବିଗତ ହେଲା ପରେ ଦେଖାଯାଏ, କଟା ଆକାରର ତଳଭାଗରେ ଗୁଡ଼ାଏ କଅଁଳ ଶାଖା ବାହାରିଛି। ଆମେ ସବୁ ଶାଖାକୁ ବଢ଼ିବାକୁ ଦେବା ଉଚିତ ନୁହେଁ। ତିନିରୁ ଚାରିଟି ଶାଖା ଯାହା ହୃଷ୍ଟପୃଷ୍ଟ ହୋଇଥିବ ଏବଂ ଚାରିପଟକୁ ବାହାରିଥିବ, ସେହି ଶାଖାମାନଙ୍କୁ ରଖି ଅବଶିଷ୍ଟ ଶାଖାଗୁଡ଼ିକୁ କାଟିଦେବା ଦରକାର। ତତ୍ପରେ ଗଛର ମୂଳ ଅଂଶରେ ଯଦି ବି ଶାଖା ବାହାରିଥାଏ, ତାକୁ ବି କାଟି ସଫା କରିଦେବା ଉଚିତ। ଏହି ପ୍ରଥମ ଶାଖା ଚାରିଟି ଯେତେବେଳେ ବଢ଼ି 1 ଫୁଟ ଲମ୍ବ ହୁଏ, ତାର ଅଗ୍ରଭାଗକୁ ମଧ୍ୟ କାଟିଦେବା ଦରକାର। ପର୍ଯ୍ୟାୟକ୍ରମେ ସେଥିରୁ ଦ୍ୱିତୀୟ ଶାଖା ବି ବାହାରେ। ଗଛର ମଝି ଅଂଶରେ ସିଧା ସିଧା ହୋଇ ଯେଉଁ ଶାଖା ବାହାରିଥାଏ, ତାକୁ ମଧ୍ୟ କାଟିଦେବା ଉଚିତ। ଏହାଦ୍ୱାରା ମଝି ଅଂଶ ଖୋଲା ହୋଇଯାଏ। ସୂର୍ଯ୍ୟକିରଣ ଭଲ ଭାବେ ଗଛର ସବୁ ଅଂଶ ଉପରେ ସମାନ ଭାବରେ ପଡ଼େ। ଏହାଦ୍ୱାରା ଫଳର ରଙ୍ଗ, ମାନ, ଫଳର ଆକାର ବଡ଼ ହେବା ସହିତ ଅଧିକ ଅମଳ ଦେଇଥାଏ। ସଠିକ୍ ଆକାର ଓ ଅଧିକ ଅମଳ ପାଇବା ପାଇଁ ହେଲେ ଗୋଟିଏ ବର୍ଷ ଭିତରେ ଗଛକୁ କାଟିବା ଉଚିତ। ନଚେତ୍ 7ରୁ 8 ବର୍ଷ ପରେ ଗଛର ଉତ୍ପାଦନ କ୍ଷମତା ଧୀରେ ଧୀରେ କମିଯାଏ। ଗଛର ଯତ୍ନ ଏପରି ନେବା ଦ୍ୱାରା ଗଛର ସୁନ୍ଦରତା ଏକ ଛତା ସଦୃଶ୍ୟ ମନଲୋଭା ହୋଇଥାଏ। ରୋଗ ପୋକ ମଧ୍ୟ ଲାଗିନଥାଏ। ଯଦି ଆମ୍ବ ଗଛର ଆକାରକୁ ସଠିକ୍ ଉପାୟରେ ପରିଚାଳନା କରାଯାଏ, ହେକ୍ଟର ପିଛା 10ରୁ 12 ଟନ୍ ଫଳ ଉତ୍ପାଦନ ହୁଏ। ଚାଷୀ ଏଥିରେ ଅଧିକ ଲାଭପ୍ରଦ ହୋଇଥାଏ।